ଗଞ୍ଜାମରେ ଦୁଇଦିନିଆ ଲଘୁଚାପ ଖୋଲିଦେଲା ନରେଗା ଏବଂ ଉନ୍ନୟନ ମୂଳକ କାର୍ଯ୍ୟର ଅସଲ କୁମାର ମାସେ ନ ପୁରୁଣୁ ଧୋଇଗଲା ପୁରୁଷୋତ୍ତମପୁର ବ୍ଲକ ବଡ଼ ଖରିଡ଼ା କାଳେଶ୍ୱର ମନ୍ଦିରକୁ ଲାଗି ନିର୍ମାଣ ପାର୍କର ବାଉଣ୍ଡରୀ ଯାହାକି ମନରେଗା ଯୋଜନାରେ ବଡ଼ ଦୁର୍ନୀତିକୁ ପଦାରେ ପକାଇଛି ଅସରାୟ ବର୍ଷାରେ ଦଶ ଲକ୍ଷ ଟଙ୍କାରେ ନିର୍ମାଣ ବାଉଣ୍ଡରୀର ତିରିଶରୁ ଚାଳିଶ ଫୁଟ୍ ୱାଲ୍ ଧୋଇଯାଇଛି ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ ସେହିପରି ହିଞ୍ଜିଳିରେ ମଧ୍ୟ ସମାନ ଅବସ୍ଥା ମାସେ ବି ହୋଇନି ପୁଟିଆପଦର ଗାଁରେ ପ୍ରବଳ ବର୍ଷା ଯୋଗୁଁ ଆଦର୍ଶ ପୋଖରୀର ବନ୍ଧ ବାଡ଼ ଭାଙ୍ଗିଯାଇଛି ଏକମାସ ହେଲା କାର୍ଯ୍ୟ ଚାଲିଛି କିନ୍ତୁ କାମରେ ଅନିୟମିତତା ଯୋଗୁଁ କଂକ୍ରିଟ୍ ପଥର ସବୁ ଭୁଷୁଡ଼ି ପଡ଼ିଛି ସେହିପରି ସାନ ଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତରେ ଥିବା ନୂଆ ସାହି ବନ୍ଧ ଚତୁଃପାର୍ଶ୍ଵ ନିର୍ମାଣ ହୋଇଥିବା ବେଳେ ଗୋଟିଏ ପାର୍ଶ୍ୱ ସାଇଡ଼ ୱାଲ ଭାଙ୍ଗିଯାଇଛି ଯାହାକୁ ନେଇ

মন্দাগিনিন বিশেষভাৱে গঞ্জামে গঞ্জাম জিলা প্ৰশাসন তৰফু বা ৰাজ্যৰকাৰৰফুৰু গঞ্জামে কুডে মনৰেগাৰে কোটি কৰ্ম নিযুক্তি হ'ল বুলি গোটেই আকলন কৰা বা জিলা প্ৰশাসন সেইবাবে কিন্তু সবুঠাৰ বৰ কথা হ'ল গোটেই পটে গোটেই কৰ্ম নিযুক্তি যোজনা কিন্তু অন্পটে মনৰেগাৰ দুৰ্নীতি বৰ্তমান পুনি থাকে পদা আছে এই পদা আছে যে বিগত দুইদিন লঘুচাপ বৰ্ষা আজিৰে মধ্য কি বৰ্ষাৰে जिल्ला विभिन्न ब्लक विभिन्न दुर्नीति पदाको आसि जिम्तिक बड खरिडा पुरुषोत्तमपुर ब्लक र बड खरिडा साङ्घातिक चित्र सामनाको आ दस लक्षा वाल सम्पूर्ण भावे सीधा सड़क ग्रामवासी मध्य अभियोग गर्ुन स्थानीय विडिओ कथा कशासनिक अधिक कथा क जोभरि भावना समुवा मधुचन्द्रिका ए मधुचन्द्रिक निम्नमान कार्यहित आउँ सिधास असराए असराए बर्षारेम सम्पूर्ण भा गाड भाङ्छ ठीक थी। से काट कथा सैभो हिञ कथािञ्जिकाट्र पुटिया पदर समान स्थिति जे संपूर्ण भावे पोखरी चकाचक देखा तारिभि एते दुर्नीति जे लघुचाप वर्षाले संपूर्ण भावे बेहाल उन्नतिमूलक कार्य अन्यपटे विशेष भाव जक धराकोट कथा को कहाँ सही समान स्थिति त विशेषभे पुरुषोत्तमपुर सकालु म सहयोगी गणेशुब घटनास्थल जिम्तिक पूरा पचास रुठी फुट संपूर्ण भावे गोटे पाचेरी सम्पूर्ण भावे केही आँकरी केही धसै जाइ के भासिक्भरि भाव लोक संपूर्ण लोकर सम्पूर्ण भावे शोर अभियोग हुन्छ स्थानीय प्रशासनिक अधिकारी सही विडिओ हुन्ु बा पंचायतर विभिन्न अधिकारी हुतु ए सम ମଧୁଚନ୍ଦ୍ରିକାରେ ଏମିତି ନିମ୍ନମାନର କାର୍ଯ୍ୟ ବାରମ୍ବାର ହେଉଛି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ଆଉ ଯାହାର ପ୍ରତିଫଳନ ଲଘୁଚାପ ସବୁ ଗୁମର ଖୋଲିଦେଇଛି ଏମିତିକି ଆଗକୁ ଆଉ ଦୁଇ ଦିନ ତିନିଦିନ ଲଘୁଚାପ ଅଛି ଏମିତି ଅନେକ ସ୍ଥାନରୁ ଅନେକ ଦୃଶ୍ୟ ଆସିବ କିନ୍ତୁ ଏହାକୁ ଦେଖିକି ମନ୍ଦାକିନ୍ ଗୋଟେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ିଆ ଅଧିକାରୀମାନେ ହୁଅନ୍ତୁ ରାଜ୍ୟ ସରକାର ରାଜ୍ୟ ସରକାରଙ୍କର ବଡ଼ ବିଭାଗ ହେଉ ଏମାନେ ଏତେ ଦୁର୍ନୀତି ହେଉଛି ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ କେଉଁଭଳି ଭାବରେ ନିମ୍ନମାନର କାମ ସେଠାରେ କରାଯାଇଛି ପୁରା ଘଟଣା ଉପରେ ଆପଣ ପିତାମ୍ବର ନଜର ରଖିଥାନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ